ବିଏମ୍ସି ରେ ଆଉ ଏକ କେଳେଙ୍କାରୀ, ପୁଣି 38 କୋଟି ଟଙ୍କାର ଭାଉଚର ଗାଏବ ଅଭିଯୋଗ। ବର୍ଷକରେ ଗୋଟିଏ ପୋଖରୀର ହୋଇଛି 3 ଥର ପୁନରୁଦ୍ଧାର। ଦୁର୍ନୀତିର ଗନ୍ତାଘର ପାଲଟିଛି ବିଏମ୍ସି। 54 କୋଟି ଦୁର୍ନୀତିର ଖୋଳତାଡ଼ ନ ସରୁଣୁ ଏବେ ବିଏମ୍ସି ମୁଣ୍ଡରେ ଲାଗିଛି ଆଉ ଏକ ବଡ଼ ଦୁର୍ନୀତିର ଛିଟା। ଏକ ନିର୍ଦ୍ଦିଷ୍ଟ ବିଭାଗରେ 38 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ଭାଉଚର ଦେଖାଇ ପାରୁନଥିବା ଅଭିଯୋଗ ହୋଇଛି। କାମ ହୋଇଥିବା କୁହାଯାଉଥିବା ବେଳେ ଭାଉଚର ଗାଏବ କାରଣରୁ ଏଥିରେ ବଡ଼ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। 2018-19 2019-20 ଆର୍ଥିକ ବର୍ଷର ଅଡିଟ୍ ବେଳେ 38 କୋଟି ଟଙ୍କାର ଭାଉଚର ମିଳିନାହିଁ। ଏପରିକି ପ୍ରକଳ୍ପରେ ଗୋଟିଏ ପୋଖରୀକୁ ବର୍ଷକ ମଧ୍ୟରେ 3 ଥର ପୁନରୁଦ୍ଧାର କରାଯାଇଥିବା ଜଣାପଡ଼ିବା ପରେ ମାମଲା ଏବେ ଲୋକାୟୁକ୍ତରେ ପହଞ୍ଚିଛି। ମାମଲାରେ ସତ୍ୟତା ଅନୁଭବ କରି ଲୋକାୟୁକ୍ତ ଲୋକାଲ ଫଣ୍ଡ ଅଡିଟ୍କୁ ପକ୍ଷଭୁକ୍ତ କରିବା ସହ ଅଡିଟ୍ ଅଫିସରଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ହରିଲୁଟର ଗନ୍ଥାଘର ପାଲିଟିଛି। ଏ କଥା ଲୋକାୟୁକ୍ତ ମଧ୍ୟ ବାରମ୍ବାର ପ୍ରଶ୍ନ କରିବାରେ ମଧ୍ୟ ତା'ର ଉତ୍ତର ମିଳୁନାହିଁ। ତଦାରଖ କରିକି ତା'ର ପୁନରୁଦ୍ଧାର କରିବାର ଦାୟିତ୍ୱ ବିଏମ୍ସିର ଅଛି, ତା'ର ଅଧିକାରୀମାନଙ୍କର ଦାୟିତ୍ୱ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ବାବଦରେ ପଇସା ଖର୍ଚ୍ଚ ହେଉଛି, କାଗଜପତ୍ରରେ ହରିଲୁଟ ହେଉଛି, କିନ୍ତୁ ମଶା ଉପଦ୍ରବ ବଢ଼ୁଛି ଏବଂ ଆମମାନେ ହଇରାଣ ହେଉଛୁ। ଲଗାତାର ଭାବେ ବିଏମ୍ସିରେ ଏଭଳି ଦୁର୍ନୀତି ସାମ୍ନାକୁ ଆସୁଛି। ତେବେ ବିଭାଗୀୟ ଅଧିକାରୀଙ୍କ ତୁ ତ ମୁତୁରୀ ମୁଁ ତ ମୁତୁରୀ ହେସ କାହିଁ ପାଇଁ ଧୋଇବା ନୀତିରେ ଲାଞ୍ଚ ନେଇ ଦୁର୍ନୀତିକୁ ଚପାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ 54 କୋଟି ଟଙ୍କା ଗାଏବ ଘଟଣାର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ ଚଳାଇଥିବା ବେଳେ ବିଏମ୍ସି ଇଞ୍ଜିନିୟରମାନଙ୍କୁ ପଚରାଉଚରା ଚାଲିଛି। ଏବେ 34 କୋଟି ଭାଉଚର ଗାଏବ ଘଟଣାରେ ଦୁର୍ନୀତିର ପର୍ଦ୍ଦାଫାସ ହେବାକୁ ଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚିନ୍ତାରେ ପଡ଼ିଛନ୍ତି। ଅବ୍ୟବସ୍ଥାକୁ ଯେମିତି ଗୋଟେ ବ୍ୟବସ୍ଥା କରି ଦିଆଯାଇଛି, ମାନେ ଆମେ ଆଗରୁ ଦେଖିଥିଲେ 54 କୋଟି ଟଙ୍କାର ଗୋଟେ ଘୋଟାଲା ହେଇଥିଲା, ବର୍ତ୍ତମାନ ଦେଖୁଛେ 38 କୋଟି ଟଙ୍କାର ଆଉ ଗୋଟେ ଘୋଟାଲା ହେଇଛି, ଯେଉଁଠି ସେମାନେ କ'ଣ କରିଛନ୍ତି, ଯେଉଁ ଭାଉଚର କରିଛନ୍ତି ଖର୍ଚ୍ଚ ହେଇଛି ବୋଲି ବିଭିନ୍ନ ପୋଖରୀ ପୁନରୁଦ୍ଧାର ଅନ୍ୟାନ୍ୟ ଇଞ୍ଜିନିୟରିଂ କାମ ପାଇଁ ତା'ର ମିଳୁନାହିଁ, ହିସାବ ମିଳୁନାହିଁ। ଏବଂ ଯାହା ଦେଖାଯାଉଛି ସ୍ଥଳ ବିଶେଷରେ ଗୋଟିଏ ଗୋଟିଏ ପୋଖରୀର ପୁନରୁଦ୍ଧାର ପାଇଁ ଆପଣଙ୍କର ଗୋଟେ ବର୍ଷକୁ ତିନି ଥର ଉଦ୍ଧାର କାର୍ଯ୍ୟ କରାଯାଇଛି। ଦିସ୍ ଇଜ୍ ହାଇ ଟାଇମ୍ ଦି ଗଭର୍ଣ୍ଣମେଣ୍ଟ ଟୁକ୍ ସୋ ମଚ୍ ନୋଟିସ୍ ଅଫ୍ ଇଟ୍ ଏବଂ ପନିଶ୍ ଦି କଲ୍ପ୍ରିଟ୍ସ। ଖୋଲିବାରେ ଲାଗିଛି ବିଏମ୍ସିର ଦୁର୍ନୀତିର ପେଡ଼ି, ଚିନ୍ତାରେ ବିଭାଗୀୟ ଅଧିକାରୀ। ତେବେ ଆଗକୁ ତଦନ୍ତ ହୋଇ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁରା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।